सर्वभूतस्थमात्मानं सर्वभूतानि चात्मनि इक्षते योगयुक्तात्मा सर्वत्र समदर्शनः। ଭାରତରେ ଦୀପାବଳିର ପର୍ବ ଖୁବ୍ ଉତ୍ସାହର ପର୍ବ ଅଟେ। ଆପଣ ଦେଖିଥିବେ ବନ୍ଧୁଗଣ, ଦୀପାବଳି ପର୍ବରେ ଦୋକାନମାନଙ୍କରେ ବିଭିନ୍ନ ଆକାରର ଯଥା କାର, ଉଡ଼ାଜାହାଜ, ଫୁଟବଲ, ଟ୍ରକ୍, ବସ୍, ଟୋପି ଇତ୍ୟାଦି ଚିନିରେ ତିଆରି ମିଠେଇ ବିକ୍ରି କରାଯାଇଥାଏ। ଛୋଟ ପିଲାମାନେ ତାଙ୍କ ପିତାମାତାଙ୍କ ପାଖରେ କାର, ଟ୍ରକ୍, ବସ୍, ଉଡ଼ାଜାହାଜ କିମ୍ବା ଅନ୍ୟ କିଛି ଆକାରର ମିଠେଇ ଆଣିବା ପାଇଁ ଅଳି କରିଥାନ୍ତି। ସେମାନଙ୍କ ସରଳତା ଦେଖି ପିତାମାତା ହସିଥାନ୍ତି ଯେ ଆକାର ତ ଭିନ୍ନ ଭିନ୍ନ ଅଛି, କିନ୍ତୁ ସବୁ ମିଠାଇ ଚିନିରେ ତିଆରି ଏବଂ ସବୁ ମିଠାଇ ସମାନ ଭାବରେ ମିଠା ଅଟନ୍ତି। ଠିକ୍ ସେହିପରି ବନ୍ଧୁଗଣ, ଜଣେ ବାସ୍ତବିକ ଯୋଗୀ ନିଜର ଜ୍ଞାନ ଦ୍ୱାରା ସମସ୍ତ ପ୍ରାଣୀ ଜଗତକୁ ସମାନ ଦୃଷ୍ଟିରେ ଦେଖିଥାଏ ଓ ଜାଣିଥାଏ ଯେ ସମସ୍ତ ପ୍ରାଣୀ ଜଗତ ପରମାତ୍ମାଙ୍କ ରଚନା ଏବଂ ସମସ୍ତଙ୍କ ହୃଦୟରେ ପ୍ରଭୁଙ୍କର ବାସ ଅଛି। ସେହିପରି ସଂସାରର ସମସ୍ତ ବସ୍ତୁର ଉପାଦାନ ସ୍ୱୟଂ ଭଗବାନ ଅଟନ୍ତି। ସେ ତାଙ୍କର ବିଭିନ୍ନ ଶକ୍ତିରେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ବନ୍ଧୁଗଣ, ସୂର୍ଯ୍ୟ ଯେପରି ଗୋଟିଏ ସ୍ଥାନରେ ରହି ଚତୁର୍ଦିଗରେ ଆଲୋକ ବିସ୍ତାର କରିଥାଏ, ଠିକ୍ ସେହିପରି ପରମ ପୁରୁଷ ଭଗବାନ ତାଙ୍କର ବିଭିନ୍ନ ଶକ୍ତି ଦ୍ୱାରା ସର୍ବତ୍ର ବ୍ୟାପ୍ତ ଅଟନ୍ତି ଏବଂ ସବୁକିଛିକୁ ଧାରଣ କରିଥାନ୍ତି। ଏହା କେବଳ ଜଣେ ସିଦ୍ଧ ଯୋଗୀ ତାଙ୍କ ଅନୁଭବାତ୍ମକ ଜ୍ଞାନର ଆଲୋକରେ ସମସ୍ତ ବସ୍ତୁକୁ ଭଗବତୀୟ ଦୃଷ୍ଟିକୋଣରୁ ଦେଖିଥାନ୍ତି। ଶିକ୍ଷା ବାସ୍ତବିକ ଯୋଗୀ ସମଦୃଷ୍ଟି ସମ୍ପନ୍ନ ହୋଇ ସମସ୍ତ ପ୍ରାଣୀଙ୍କୁ ଭଗବାନଙ୍କଠାରେ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିଥାନ୍ତି। ଦ ଟ୍ରୁ ୟୋଗି ସି ୱିଥ୍ ଇକ୍ୱାଲ ଆଇ ଅଲ୍ ଲିଭିଂ ବିଙ୍ଗସ୍ ଇନ୍ ଗଡ୍ ଆଣ୍ଡ ଗଡ୍ ଇନ୍ ଅଲ୍ ଲିଭିଂ ବିଙ୍ଗସ୍। ହରେ କୃଷ୍ଣ।